ଜୟ ଜଗନ୍ନାଥ। ମୋ ଚ୍ୟାନେଲ ଉପରେ ଆପଣ ସଭିଙ୍କୁ ସ୍ୱାଗତ। ଜୀବନରେ ଆମେ ସମସ୍ତେ ସଫଳ ହେବାକୁ ଚାହୁଁ, କିନ୍ତୁ ସଫଳ ହେବା ଆଗରୁ ଏ କଥାକୁ ପ୍ରଥମେ ଜାଣନ୍ତୁ କି ସଫଳତା କ'ଣ। ଶ୍ରୀମଦ ଭାଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ସଫଳତା ମାତ୍ର ବାହାରି ଉପଲବ୍ଧି ନୁହେଁ, ଅପିତୁ ନିଜର କର୍ତ୍ତବ୍ୟ ତଥା ନିଜର ମନର ଶାନ୍ତିରେ ଅଛି। ସଫଳତାର ବାସ୍ତବିକ ଅର୍ଥକୁ ଆମର ବୁଝିବାର ଆବଶ୍ୟକତା ରହିଛି। ଗୀତାରେ ଭଗବାନ କହିଛନ୍ତି, କର୍ମଣ୍ୟେବାଧିକାରସ୍ତୁ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂମା ତେ ସଙ୍ଗସ୍ତ୍ୱ କର୍ମଣି। ମାନେ ତୁମର ଅଧିକାର କେବଳ କର୍ମରେ ଅଛି, ଫଳର ଚିନ୍ତାଠାରୁ ସର୍ବଦା ଦୂରେଇ ରୁହ। ଆମକୁ କେବଳ ଆମର ପ୍ରୟାସରେ ହିଁ ଲାଗି ରହିବା ଉଚିତ, ବିନା କୌଣସି ପରିଣାମ ବା ଫଳାଫଳ ବିଷୟରେ ଚିନ୍ତା କରି। ବାସ୍ତବରେ ସଫଳତା ସେତିକି ବେଳେ ମିଳେ ଯେବେ ଆମେ ଆମର କର୍ମ ପୁରା ନିଷ୍ଠା ଏବଂ ସମର୍ପଣର ସହିତ କରିଥାଉ। ଏବଂ ଭଗବାନ ଏମିତି ଏଇଥିପାଇଁ କହିଛନ୍ତି, କାରଣ ପରିଣାମ ଆମ ହାତରେ ନାହିଁ, ଆମେ କେବଳ କର୍ମ କରିପାରିବା। ଯେବେ ଆମେ ଫଳର ଚିନ୍ତାରେ ଫସିଯାଉ, ଠିକ୍ ସେତିକି ବେଳେ ଚିନ୍ତା ଏବଂ ନିରାଶା ଆମକୁ ଘେରିଯାଏ। ଶ୍ରୀମଦ ଭାଗବତ ଗୀତା ଆମକୁ ଶିଖାଏ, ଆମକୁ ବାସ୍ତବିକ ସଫଳତା ସେତିକି ବେଳେ ମିଳେ ଯେବେ ଆମେ ବିନା କୌଣସି ମୋହ ଏବଂ ମାୟାରେ, ବିନା କୌଣସି ପରିଣାମ ପାଇବାର ଇଚ୍ଛା ରଖି କର୍ମକୁ କରିଥାଉ। କୁରୁକ୍ଷେତ୍ର ମଧ୍ୟରେ ଯେବେ ଅର୍ଜୁନ ଯୁଦ୍ଧର ପରିଣାମକୁ ଚିନ୍ତା କରି ହତାଶ ହେଇଯାଇ ଯୁଦ୍ଧ ନ କରିବାର ନିଷ୍ପତ୍ତି ନେଲେ, ସେହି ସମୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମନେ ପକାଇଦେଲେ ତାଙ୍କର ଧର୍ମ ହେଉଛି ଯୁଦ୍ଧ କରିବା, ନା କି ଯୁଦ୍ଧର ପରିଣାମ ବିଷୟରେ ଚିନ୍ତା କରିବା। ଗୀତାରେ ଲେଖା ଅଛି, ଆମେ ଯାହା ବି କର୍ମ କରୁଛେ ତାକୁ ଭଗବାନଙ୍କ ପ୍ରତି ଆମେ ସମର୍ପି ଦେବା ଉଚିତ। ଯେବେ ତୁମେ ତୁମର କର୍ମକୁ ସେବା ଭାବର ସହିତ କରିବ, ତେବେ ଯାଇ ତୁମକୁ ବାସ୍ତବିକ ସଫଳତା ପ୍ରାପ୍ତ ହେବ। ଯୋଗ କର୍ମସୁ କୌଶଳମ୍। ଶ୍ରୀକୃଷ୍ଣ କହିଛନ୍ତି, ଯୋଗର ଅର୍ଥ ହେଉଛି କର୍ମର କୁଶଳତା। ଯେବେ ଆମେ କର୍ମକୁ ନିଜର ତପସ୍ୟା ବା ସାଧନ ମାନି ନେଇଥାଉ, ତେବେ ଯାଇ ସଫଳତା ଆପେ ଆପେ ଆମକୁ ମିଳିଥାଏ। ଯେବେ ତୁମେ ତୁମର କାମକୁ ଭଗବାନଙ୍କ ସେବା ବୋଲି ଭାବି କରିବ, ତେବେ ତୁମେ ଚିନ୍ତା ଏବଂ ଭୟରୁ ସର୍ବଦା ମୁକ୍ତ ରହିବ। ଶ୍ରୀକୃଷ୍ଣ କହିଛନ୍ତି, ସମତ୍ୱം ଯୋଗ ଉଚ୍ୟତେ, ମାନେ ସଫଳତା ଏବଂ ଅସଫଳତାରେ ସମାନ ଭାବ ରଖିବା ହିଁ ପ୍ରକୃତ ଯୋଗ। ଯେବେ ତୁମେ ସବୁ ପରିସ୍ଥିତିକୁ ସମାନ ରୂପରେ ଦେଖିବ, ତେବେ ତୁମେ ବୁଝିପାରିବ ପ୍ରକୃତ ସଫଳତା ବାହାରେ ନୁହେଁ, ଅପିତୁ ନିଜ ଭିତରେ ଥାଏ। କର୍ମ କରିବା ଆମର ଧର୍ମ ଏବଂ ତାକୁ ପୁରା ନିଷ୍ଠାର ସହିତ କରିବା ହିଁ ବାସ୍ତବିକ ସଫଳତା। ଜୀବନରେ କେବେ ବି କଠିନ ପରିସ୍ଥିତି ଆସୁ, ଯଦି ତୁମେ ତୁମର କର୍ମକୁ ନେଇକରି ଦାୟିତ୍ୱବାନ ଅଛ, ତେବେ ତୁମେ ସକ୍ସେସଫୁଲ୍। ଶେଷରେ ଶ୍ରୀକୃଷ୍ଣ କହିଛନ୍ତି, ନାସ୍ତି ବୁଦ୍ଧିର୍ୟୁକ୍ତସ୍ୟ ନଚ ୟୁକ୍ତସ୍ୟ ଭାବନା ନଚ ଭାବେତଃ ଶାନ୍ତିର୍ ଶାନ୍ତସ୍ୟ କୃତ ସୁଖମ୍। ମାନେ ବିନା ସମର୍ପଣ ଏବଂ ଭକ୍ତିରେ ନା ତ ବୁଦ୍ଧି ଠିକରେ କାମ କରେ, ନା ମନ ସ୍ଥିର ରହିଥାଏ। ଏବଂ ଯେବେ ମନରେ ଶାନ୍ତି ନାହିଁ, ତେବେ ପ୍ରକୃତ ସୁଖ ଏବଂ ସଫଳତା ଆପଣଙ୍କୁ କେମିତି ମିଳିବ? ସଫଳତା ସେତିକି ବେଳେ ମିଳେ ଯେବେ ତୁମେ ବିନା କୌଣସି ଡର, ବିନା କୌଣସି ଚିନ୍ତାକୁ ନିଜ ମନ ଭିତରେ ସ୍ଥାନ ନ ଦେଇ କେବଳ ନିଜର କର୍ମକୁ କରିଥାଉ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏମିତି ସବୁ ମୋଟିଭେସନାଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।